ଆମେ କେଉଁ କେଉଁ କ୍ଷେତ୍ରରେ କ୍ଷେତ୍ରଫଳ ବାହାର କରୁ? ଯେତେବେଳେ ପ୍ରଶ୍ନରେ ଦିଆଯାଇଥାଏ ଗୋଟାଏ ଅମକ କ୍ଷେତ୍ର କି ସମକ କ୍ଷେତ୍ରରେ ଟାଇଲ୍ ଖଞ୍ଜାଯିବ, କେତେ ଖଣ୍ଡ ଟାଇଲ୍ର ଆବଶ୍ୟକ ହେବ, କି ମନେକର ସାବୁନ ଖଞ୍ଜିଲେ କେତେ ସାବୁନ ଖଞ୍ଜାଯିବ, ସେଇ କ୍ଷେତ୍ରରେ ଆମେ କ୍ଷେତ୍ରଫଳ ବାହାର କରୁ। ପରିସୀମା କେତେବେଳେ ବାହାର କରୁ? ଯେତେବେଳେ ଦିଆଯାଇଥାଏ ଧାରରେ ବାଡ଼ ବୁଲା ହେବ, ଧାରରେ କ'ଣ ଲାଗିବ, ଧାର କଥା ଆସିଲେ ଆମେ ସେତେବେଳେ ପରିସୀମା ବାହାର କରୁ। ପ୍ରଥମେ ଦେଖିବା କ୍ଷେତ୍ରଫଳର ସୂତ୍ର କ'ଣ। ଆମେ ଯେମିତିକି ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବହୁତ ସହଜ ସୂତ୍ର। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ପରିସୀମା ମାନେ ଚାରି ଧାର ଗୁଡ଼ାକ ମିଶିଯିବ, ତାମାନେ A B plus B C plus C D plus A D. ପରିସୀମା ସମାନ ଚାରି ବାହୁର ମିଶ୍ରଣ। ଏଇଟା ଏଇଟା ପୁରା କର, C D A D. A B plus B C plus C D plus A D. ଆମେ ଏଠି ଦେଖୁଛେ ଏ ବିର ଦୈର୍ଘ୍ୟ ଯାହା, ଡି ସିର ଦୈର୍ଘ୍ୟ ସେଇଆ, ସମାନ ମାପ। ତେଣୁ ସେଇଠି ଆଉ ଟିକେ ବୁଝିବା ପାଇଁ ଲେଖିଦେଉଛି ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ, ପ୍ରସ୍ଥ ଯୁକ୍ତ ପ୍ରସ୍ଥ। ଦୁଇଟା ଦୈର୍ଘ୍ୟ ସମାନ ଅଛି, ଦୁଇଟା ପ୍ରସ୍ଥ ସମାନ ଅଛି, ତେଣୁ ଆମେ ଲେଖିବା ଦୁଇ ଦୈର୍ଘ୍ୟ ଯୁକ୍ତ ଦୁଇ ପ୍ରସ୍ଥ। ଦୁଇ ଉଭୟ ପଟରେ ଅଛି କମନ୍, ତେଣୁ ଦୁଇଟା ବାହାରକୁ ନେଇ ଆସିଲେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଇଟା ହେଲା ଆମର ପରିସୀମାର ସୂତ୍ର। ଆମେ ଏଇଟା ବହୁତ ଆଗରୁ ଜାଣିଛେ। ଆଉ ଥରେ ମନେ ରଖ, ଯୌତିକ ପୋର୍ସନ୍ ଗାର ମରା ହେଇଛି ସିଏ ହେଲା କ୍ଷେତ୍ରଫଳ, ସାଇଡ଼୍ ହେଲା ପରିସୀମା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପରିସୀମା, ସେ କଥା ବି ଟିକେ ପିଲାମାନେ ତୁମକୁ ମନେ ପକାଇ ଦେଉଛି। ବର୍ଗକ୍ଷେତ୍ର କ'ଣ? ଯାହାର ପ୍ରତ୍ୟେକ ବାହୁ ସମାନ, ଚାରିଟା ଯାକ ବାହୁର ମାପ ହେଲା ସମାନ। ତେଣୁ ଆମେ ଦେଖିବା ବର୍ଗକ୍ଷେତ୍ରର ପରିସୀମା କେମିତି ବାହାରିବ। ଚାରି ବାହୁକୁ ମିଶାଇ ଦେଲେ ପରିସୀମା ବାହାରି ପଡ଼ିବ। ଚାରିଟା ଯାକ ବାହୁକୁ ମିଶାଇଲେ ହେବ, ନହେଲେ ବାହୁ ଗୁଣନ 4 କଲେ ମଧ୍ୟ ପରିସୀମା ବାହାରିବ। ତେଣୁ ପରିସୀମା ହେଲା ବାହୁ ଗୁଣନ 4। ଏବେ ଦେଖିବା କ୍ଷେତ୍ରଫଳ ସୂତ୍ର କ'ଣ। କ୍ଷେତ୍ରଫଳ ପାଇଁକି ଆମେ ଯେମିତି ଆୟତ କ୍ଷେତ୍ରରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖୁଥିଲେ, ଏଇଠି ସେମିତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖିବାନି, କାରଣ ବର୍ଗ କ୍ଷେତ୍ରରେ ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ। ତେଣୁ ଏଠି ଲେଖାଯିବ ବାହୁ ଗୁଣନ ବାହୁ, ତାମାନେ ବାହୁର ସ୍କୋୟାର ବା ବାହୁର ସ୍କୋୟାର। ଏଇ ଚାରୋଟି ସୂତ୍ର, ଆୟତ କ୍ଷେତ୍ରର କ୍ଷେତ୍ରଫଳ ପରିସୀମା, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ପରିସୀମା ନେଇକି ଏ ଚାପ୍ଟରଟି କରିବା। 1 ନମ୍ବର, ବେବିନାର ଘରକୁ ଲାଗି ରହିଥିବା ଫୁଲ ବଗିଚାର ଗୋଟିଏ ପାଖରେ ତାର ଘର ରହିଛି। ଏଇଟା ମନେକର ହେଲା ଫୁଲ ବଗିଚା, ଫୁଲ ବଗିଚାର ଗୋଟିଏ ପଟ ସାଇଡ଼୍ରେ ତାର ଘର। ଅନ୍ୟ ତିନି ପାଖର ଦୈର୍ଘ୍ୟ ଦେଲା ଏତିକି 13.5, ଆଉ ଗୋଟେ ହେଲା 7.5, ଆଉ ଗୋଟେ ହେଲା 11.7। ସେହି ଫୁଲ ବଗିଚାକୁ ସେ ବାଡ଼ ଦେଇ ସୁରକ୍ଷିତ କରିବାକୁ ମନ କଲା। ତାମାନେ ଫୁଲ ବଗିଚାର ତିନି ପଟରେ ବାଡ଼ ହେବ। ଗୋଟେ ପଟ ଅଲରେଡ଼ି ତା ଘରକୁ ଲାଗିଛି, ସେପଟ ହେବା ଦରକାର ନାହିଁ। ବାକି ତିନି ପଟର ପରିସୀମା ବା ମାପଟି ଆମକୁ ବାହାର କରିବାକୁ ପଡ଼ିବ। ଯଦି ଏଇଟା ଆୟତ କ୍ଷେତ୍ର ହେଇଥାନ୍ତା ଆମେ ସୂତ୍ର ପକାଇ ଦେଇଥାନ୍ତେ। ଯେହେତୁ ଏହାର ଗୋଟେ ପଟ ଖୋଲା ଅଛି, ଗୋଟେ ପଟ କରାଯିବନି, ତେଣୁ ବାକି ତିନି ପଟକୁ ଆମେ ମିଶାଇ ଦେବା। ବାକି ତିନି ପଟକୁ ମିଶାଇ ଦେଲେ ତାର ଧାର ବାହାରି ପଡ଼ିବ, ମିଟରକୁ ଏତିକି ହେଲେ ଆମେ ହିସାବ କରି କରିବା। ଏବେ ଷ୍ଟାର୍ଟ କରିବା। ଘରକୁ ଲାଗି ରହିଥିବା ଫୁଲ ବଗିଚାର ତିନି ପାଖରେ ବାହୁର ଦୈର୍ଘ୍ୟର ସମଷ୍ଟି ବା ତିନି ପାଖର ବାହୁର ଦୈର୍ଘ୍ୟର ସମଷ୍ଟି ସମାନ 13.5 ଯୁକ୍ତ 7.8 ଯୁକ୍ତ 11.7 ମିଟର। ତିନିଟା ଯାକ ମିଶାଇଲେ 7 8 15 5 20, ଶୂନ ରଖିନେଲା 2, 2 1 3 7 10 3 13, 3 ରଖିନେଲା 1, 1 1 2 1 3, 33.0 ମିଟର। ପ୍ରଶ୍ନରେ ଦିଆଯାଇଛି ପ୍ରତି ମିଟରକୁ 6 ଟଙ୍କା 50 ହିସାବରେ ଖର୍ଚ୍ଚ ହେଲେ ଟୋଟାଲ କେତେ ଖର୍ଚ୍ଚ ହେବ। ଲେଖିବା ପ୍ରତି ମିଟରକୁ 6 ଟଙ୍କା 50 ହିସାବରେ ଖର୍ଚ୍ଚ ହୁଏ। 33.0 ମିଟରକୁ ଖର୍ଚ୍ଚ ହେବ ସମାନ 33 ଗୁଣନ 6 ଟଙ୍କା 50 ଗୁଣନ କଲେ 33ରେ 65 ଗୁଣିଦେବ, କିମ୍ବା 33 ଗୁଣନ 650 ବିଭକ୍ତକ 100। ଆଉ ଟିକେ ତୁମ ପାଇଁ ସ୍ମୁଥ୍ କରିଦେଉଛି, ଶୂନ ଶୂନ କଟେଇ ଦେବ, ନହେଲେ ପଛରେ 100 ଥିଲେ ହିସାବ କରିବାକୁ ମଧ୍ୟ ସହଜ ହେବ। 33ରେ 65 ଗୁଣନ କଲେ 2145 ଶୂନ ବିଭକ୍ତକ 100, ଏଇଠି ଦଶମିକ ଦେଇଦେବା ଯେହେତୁ 100 ଅଛି। ତେଣୁ 214 ଟଙ୍କା 50 ପଇସା ହେଲା ଆମର ଉତ୍ତର। ଏବେ ଅତେପ ଲେଖିବା। ଅତେପ 3 ପାଖରେ ବାଡ଼ ଦେବା ପାଇଁ 214 ଟଙ୍କା 50 ପଇସା ଖର୍ଚ୍ଚ ହେବ। 2 ନମ୍ବର, ଗୋଟିଏ 10 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ପଟି କାଗଜ ଆଉ ଗୋଟିଏ 12 ସେମି ଦୈର୍ଘ୍ୟ ଆଉ 8 ସେମି ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଆକୃତିର ପଟି। ତାମାନେ 2ଟା ପ୍ରଶ୍ନ, ଗୋଟେ ହେଲା ବର୍ଗକ୍ଷେତ୍ର ଆକୃତିର ପଟି, ଗୋଟେ ହେଲା ଆୟତକ୍ଷେତ୍ର ଆକୃତିର ପଟି। ଉଭୟରୁ 4 ସେମି ଦୈର୍ଘ୍ୟର ବର୍ଗକ୍ଷେତ୍ର କାଢ଼ି ନିଆଗଲା। ଏଇଟା ମନେକର ବର୍ଗାକୃତି କ୍ଷେତ୍ର, ଯାହାର ପ୍ରତ୍ୟେକ ବାହୁ ହେଲା 10। ଆମେ 4 4 କଟେଇକି ନେଲା ପରେ ଆଉ ଯେତିକି ଏରିଆ ବଳିବ ତାର ଆମକୁ ପରିସୀମା ବାହାର କରିବାର ଅଛି ଉଭୟର। ତେଣୁ ଏଇଟା ଆମେ ଖାତାରେ ଭଲସେ ବୁଝିଯିବା। ଏଇଟା ଗୋଟେ ବର୍ଗାକୃତି କ୍ଷେତ୍ର ଯାହାର ସବୁତିକ ବାହୁର ଦୈର୍ଘ୍ୟ ହେଲା 10 ସେମି। 4 ସେମି ମାପର ଆମେ ଗୋଟେ ନେବା, ତା ମାନେ ଆଉ ଯେତିକି ବଳିଲା ମୁଁ ସେଗୁଡ଼ା ହିସାବ କରି ଲେଖୁଛି। ବି ସି ଥିଲା 10, 4 ଗଲେ 6, ଏତିକି ଏଇଟା ମଧ୍ୟ 6 ହେବ। ଏପଟ ବାହୁ ଅଛି ଏ ଡି 10। ବର୍ତ୍ତମାନ ଆମେ କ'ଣ କରିବା, ମୁଁ ଯେଉଁ ଗାର ଗୁଡ଼ାକ ରେଖାଙ୍କିତ କରିଦେବି ଆମକୁ ସେତିକିର ବାହାର କରିବାକୁ ପଡ଼ିବ ପରିସୀମା। ପରିସୀମା ବାହାର କରିବା ବହୁତ ସହଜ, କେବଳ 10 4 6 ଏମିତି ଆମେ ମିଶାଇ ଦେଲେ ଆମର ପରିସୀମାଟି ବାହାରି ପଡ଼ିବ। ଲେଖିବା ପରିସୀମା ସମାନ 10 ସେମି 10 ସେମି 6 ସେମି 6 ସେମି 4 ସେମି 4 ସେମି, ଏତିକି ଯୋଗ କରାଯିବ। 10 ଇଏ 10 ଲେଖିବା 10 ସେମି ଯୁକ୍ତ 10 ସେମି, ଏତିକ 6 4 4 ପୁଣି ଉପରେ ଅଛି ଆଉ ଗୋଟେ 6, 6 ସେମି 6 ସେମି 4 ସେମି 4 ସେମି। ଗୋଟେ ଆଗ ପଛ ହେଇ ଲେଖିଲେ ମଧ୍ୟ କିଛି ଭୁଲ ନାହିଁ। ସବୁତିକ ମିଶେଇଲେ 10 10 20, ଇଏ 6 6 12, 4 4 8, 12 8 20, 10 30, 10 40। ତେଣୁ ଆମର ହେଲା 40 ସେମି। ଏବେ ଦେଖିବା ଆୟତ କ୍ଷେତ୍ରର ଯେଉଁ ଦେଇଥିଲା, ଆୟତ କ୍ଷେତ୍ରରୁ ମଧ୍ୟ 4 4 ମାପରେ ବର୍ଗକ୍ଷେତ୍ର କଟା ହେଇକି ଯିବ, ବାକି କ୍ଷେତ୍ରର ପରିସୀମା ବାହାରିବ। ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ହେଉଛି 12 ସେମି, ପ୍ରସ୍ଥ ମଧ୍ୟ ଦୈର୍ଘ୍ୟ ହେଉଛି 12 ସେମି, ପ୍ରସ୍ଥ ହେଉଛି 8 ସେମି। ଏବେ 4 ସେମି 4 ସେମି ମାପର ଗଲା କଟା ହେଇକିରି, ଆଉ ବାକି ଯେତିକି ରହିଲା ଆମେ ସେଇ କ୍ଷେତ୍ରର ପରିସୀମା ବାହାର କରିବା। ଏଇଟା ରହିଲା 4 4, 8ରୁ 4 ଗଲେ ଏଇ ମାପଟି ମଧ୍ୟ ହେବ 4 ସେମି। ଉପରେ ଅଛି 12 ସେମି, ଦୈର୍ଘ୍ୟଟା ଅଛି 12 ସେମି, 12 ସେମିରୁ 4 ସେମି ଗଲେ ବାକି ତିକ ହେବ 8 ସେମି, ଆଉ ଏପଟ ସାଇଡ଼ଟା ମଧ୍ୟ ହେଲା 8 ସେମି। ଏଇଟା ଟୋଟାଲ ଥିଲା 12, ଏ 4 ପଳେଇଲା, ଆଉ କେତେ ପଳେଇଲା 8 ସେମି, 8 ସେମି। ଏବେ ଆମେ ଲେଖିବା ଆୟତକ୍ଷେତ୍ର ପଟିର ପରିସୀମା ସମାନ ସବୁଗୁଡ଼ାକ ମିଶାଇଦେବା। ଏଇ ଯେଉଁଗୁଡ଼ାକ ମୁଁ ଗାର ପକାଉଛି ସେଇତିକ କ୍ଷେତ୍ରର ଆମର ପରିସୀମା ବାହାରିବ, ତାମାନେ ସେଇତିକ କ୍ଷେତ୍ରର ବାହାରତିକ ବାହାରୁଛି। 8 ଯୁକ୍ତ 12 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 8 ମିଶାଇଲେ 8 12 20, 4 4 8 4 12 8 20, 20 20 40, 40 ସେମି। ତାମାନେ ଉଭୟର ପରିସୀମା ସମାନ ବାହାରିଲା 40 ସେମି। ଏବେ ଲେଖିବା ଅତଏବ ପ୍ରତ୍ୟେକ କ୍ଷେତ୍ରର ଅବଶିଷ୍ଟ ପଟିର ପରିସୀମା 40 ସେମି। 3 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ତା ପ୍ରସ୍ଥର 2 ଗୁଣ। ତାମାନେ ଦୈର୍ଘ୍ୟଟା ହେଉଛି ପ୍ରସ୍ଥର 2 ଗୁଣ, ପ୍ରସ୍ଥ ଯେତିକି ବାହାରିବ ସେଥିରେ 2 ଗୁଣି ଦେଲେ ଦୈର୍ଘ୍ୟ ହୋଇଯିବ। ଆଉ ପରିସୀମା ହେଲା 600 ମିଟର। ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ତାମାନେ ପ୍ରଥମ ପ୍ରଶ୍ନରୁ, ପ୍ରଥମ ପାର୍ଟରୁ ଯେଉଁ ଆୟତକ୍ଷେତ୍ର ଦେଇଛି ସେଇଥିରୁ ଆମେ ପ୍ରସ୍ଥଟି ବାହାର କରିବା। ସେ ପ୍ରସ୍ଥର ମାପ ଯେତିକି ବାହାରିବ ସେଇଟା ହେଇଯିବ ବର୍ଗକ୍ଷେତ୍ର ପାଇଁକି ଦୈର୍ଘ୍ୟ। ତାପରେ ବର୍ଗକ୍ଷେତ୍ରର ପରିସୀମା କ'ଣ, ବାହୁ ଗୁଣନ 4, ସେମିତି କରିକି ବର୍ଗକ୍ଷେତ୍ରର ପରିସୀମା ବାହାର କରିବା। ଷ୍ଟାର୍ଟ କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ପ୍ରଥମେ ଲେଖିଦେବା। ତାପରେ ଲେଖିବା, ମନେକର ପ୍ରସ୍ଥ ହେଉଛି 1 ଗୁଣ, କାରଣ ପ୍ରସ୍ଥ ଆମେ ଯେତିକି ନେବା ତାର 2 ଗୁଣ ହେଉଛି ଦୈର୍ଘ୍ୟ। ଯେହେତୁ ପ୍ରଶ୍ନରେ ଆମକୁ କିଛି ଦିଆଯାଇନି, ଆମେ ଏମିତି ହିସାବ କରିକି କରିବା। ତେଣୁ ଦୈର୍ଘ୍ୟ ହେଇଯିବ 2 ଗୁଣ। ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା କେତେ? 2 ଗୁଣ। ପ୍ରସ୍ଥ ହେଲା 1 ଗୁଣ। 2 ଗୁଣ ଆଉ 1 ଗୁଣ ମିଶିଲେ କେତେ? 3 ଗୁଣ। 3 ଦୁଣେ 6 ଗୁଣ। ପ୍ରଶ୍ନ ଅନୁସାରେ ଆମକୁ ଦିଆଯାଇଛି ପରିସୀମା ହେଉଛି କେତେ? 600 ମିଟର। ତେଣୁ ଆମେ ଏଠି ଲେଖିବା ପ୍ରଶ୍ନାନୁସାରେ 6 ଗୁଣକୁ 600 ମିଟର। 1 ଗୁଣକୁ କେତେ ହେବ? 600 ବିଭକ୍ତକ 6 ହେଲେ 100 ମିଟର। ତେଣୁ ବର୍ଗକ୍ଷେତ୍ରର ବାହୁ ଆମର ଏଇଠି ବାହାରି ପଡ଼ିଲା 100 ମିଟର। ପ୍ରଶ୍ନରେ ଦିଆଯାଇଛି ବର୍ଗକ୍ଷେତ୍ରର ବାହୁ ଯିଏ ଆୟତକ୍ଷେତ୍ରର ପ୍ରସ୍ଥ ସିଏ। ତାମାନେ ଆୟତକ୍ଷେତ୍ରର ପ୍ରସ୍ଥ ଆମର କେତେ ବାହାରିଲା? 100 ମିଟର, 1 ଗୁଣ। ସେଇ ଗୋଟାକ ଆମେ ଏଠି ସଜେଇକି ଲେଖିବା। ବର୍ଗକ୍ଷେତ୍ରର ବାହୁ ସମାନ 100 ମିଟର ସମାନ ଆୟତକ୍ଷେତ୍ରର ପ୍ରସ୍ଥ। ଏବେ ଆମେ ଲେଖିବା ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ପରିସୀମା ସମାନ ବାହୁ ଗୁଣନ 4 ବା 4 ଗୁଣନ ବାହୁର ଦୈର୍ଘ୍ୟ। 4 ଗୁଣନ 100, 100 ଚଉ 400 ମିଟର। ଏଇଟା ହେଲା ଆମର ପରିସୀମା। 4 ଗୁଣନ ବାହୁର ଦୈର୍ଘ୍ୟ ସମାନେ 4 ଗୁଣନ 100, 400 ମିଟର। ଆଶା କରୁଛି ପିଲାମାନେ ତୁମେ ଭିଡ଼ିଓଟି ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। Stay connected, keep watching.